ସୁରେଖା, ଆପଣମାନଙ୍କୁ welcome କରୁଛି ମୋର ୟୁଟ୍ୟୁବ ଚ୍ୟାନେଲ ସୁରେଖା ଷ୍ଟୋରି ଲାଇବ୍ରେରୀକୁ। ଆସନ୍ତୁ ଶୁଣିବା ଆଜି ଆଉ ଗୋଟେ ଷ୍ଟୋରି, ଯାହାର ନାଁ ହେଉଛି ଅଭୁଲା ସ୍ମୃତି। ଗୋଟେ ପୁଅ ସବୁବେଳେ ସେ ଝିଅ ଘର ଗାଁକୁ ଯାଏ ଆଣ୍ଡ ସେ ଝିଅ ଘରକୁ ମଧ୍ୟ ଯାଏ। ସେ ଝିଅର ଭାଇ ଯିଏ, ସେ ପୁଅର ସାଙ୍ଗ ଥିଲେ। ସବୁବେଳେ ଯିବା ଆସିବା କରିବା ଭିତରେ ସେ ଝିଅ ସେ ପୁଅର ଦେଖା ଦେଖି ହଉଥିଲା ଆଣ୍ଡ ତାଙ୍କ ଦେଖା ଦେଖି ଭିତରେ ସେମାନେ ଦି ଜଣ ଦି ଜଣଙ୍କର ଭଲ ପାଇବା ଷ୍ଟାର୍ଟ ହେଇଥିଲା। ଦି ଜଣ ଦି ଜଣଙ୍କୁ ପରସ୍ପର ବହୁତ ଭଲ ପାଇ ବସିଲେ। ଦି ଜଣଙ୍କର କାଷ୍ଟ ସମାନ ଥିଲା ବୋଲି ସେମାନେ ଭାବିଲେ କି ଆମ ଭଲ ପାଇବା ଭିତରେ କୌଣସି ଡିଷ୍ଟର୍ବାନ୍ସ ଆସିବନି। ସେ ଏଇଆ ଭାବିକି, ଯେହେତୁ ତାଙ୍କର ସେମ୍ କାଷ୍ଟ ଥିଲା, ସେମାନେ ଭାବୁଥିଲେ କି ଆମ ଲଭ୍ ସକ୍ସେସ୍ ହେଇଯିବ, ଆମେ ଫ୍ୟୁଚରରେ ଆମ ଲଭ୍କୁ ସକ୍ସେସ୍ କରିପାରିବା। ତ ସେ ସେଇଆ ଭାବିକି ସେମାନେ ତାଙ୍କ ଭଲ ପାଇବାକୁ ବହୁତ ଆଗକୁ ବଢେଇ ଦେଇଥିଲେ। ଦି ଜଣ ବହୁତ ସାରା ମଜା ମସ୍ତି, ବୁଲା ବୁଲି, ଏନ୍ଜୟ ବହୁତ କିଛି କରିଥିଲେ। ଦେନ୍ ତାଙ୍କ ଭିତରେ ଆଟାଚମେଣ୍ଟ, ଆଟ୍ରାକ୍ସନ୍ ବହୁତ କିଛି ବଢି ଯାଇଥିଲା। ଦି ଜଣ ଦି ଜଣକୁ ଗୋଟେ ଦିନ ନ ଦେଖିଲେ ରହିପାରୁନଥିଲେ, ଫୋନରେ କଥା ନହେଲେ ରହିପାରୁନଥିଲେ। ଦେନ୍ ସେମାନେ ଡିସାଇଡ୍ କଲେ କି ଯଦି ଝିଅ ପୁଅ ଘର ଏରିଆରେ ଜବ୍ କରେ, ତାହେଲେ ସେ ପୁଅ ସହିତ ତାର ଡେଲି ଡେଲି ଦେଖା ହେଇପାରିବ। ସେ ଏଇଆ ଭାବିକି ସେ ଝିଅ ଆସି ସେ ପୁଅ ଘର ଏରିଆରେ ଜବ୍ କଲା। ଦେନ୍ ଜବ୍ ଝିଅର ହେଇଗଲା ପରେ ସେ ଡେଲି ଡେଲି ସକାଳୁ ଟ୍ରେନରେ ଆସେ ଆଣ୍ଡ ଟ୍ରେନରେ ରିଟର୍ନ କରେ। ଯେତେବେଳେ ସେ ରିଟର୍ନ କରେ ଡ୍ୟୁଟି ସାରିକି, ସେତେବେଳେ ସେ ପୁଅକୁ ଦେଖା କରିକି ଯାଏ। ବେଳେ ବେଳେ ଡ୍ୟୁଟି ସରୁ ସରୁ ଲେଟ୍ ନାଇଟ୍ ହେଇଯାଇଥାଏ। ଏକୁଟିଆ ଝିଅ ଛୁଆଟେ ଟ୍ରେନରେ ଯାଇପାରିବନି, ତ ସେଥିପାଇଁ ଏ ପିଲା କଣ କରେ, ତାକୁ ତାଙ୍କ ଘରକୁ ଯାଇ ଛାଡ଼ିବା ପାଇଁକା। ଦେନ୍ ସେ ଝିଅକୁ ତାଙ୍କ ଘରେ ଛାଡ଼ିକି ସେ ଆସେ। ଗୋଟେ ଦିନ ଏସବୁ କଥା ତା ବାପା ମା ଜାଣିଲେ। ଯେହେତୁ ଝିଅଟା ତାଙ୍କ ରିଲେଟିଭର ଥିଲା, ସେଠୁ ବାପା ତାଙ୍କୁ ପଚାରିଲେ, ସେ ପୁଅକୁ ପଚାରିଲେ। ତାଙ୍କ ଭିତରେ ତାପରେ ବହୁତ ସାରା ଆର୍ଗୁମେଣ୍ଟ ହେଲା। ତାର ବାପା ମା ସେ ପୁଅ ଆଗରେ ବହୁତ ସାରା ଖରାପ କଥା କହିକି ସେ ଝିଅ ନାଁରେ ବହୁତ ସାରା ଆର୍ଗୁମେଣ୍ଟ କରୁଥିଲେ। ପୁଅକୁ ବହୁତ କଷ୍ଟ ହଉଥିଲା। ତଥାପି ପୁଅ କଷ୍ଟ ସହିକି ସେ ଝିଅର ହାତ ଧରିଥିଲା। ତଥାପି ସେ ପୁଅ ସେ ଝିଅକୁ ବହୁତ ଭଲ ପାଉଥିଲା। ଛାଡ଼ିବା ଛାଡ଼ିବା ପାଇଁ ସେତିକି ତା ମାଇଣ୍ଡରେ ଆସିନଥିଲା। ସିଏ ଭାବୁଥିଲା, ତା ମାଇଣ୍ଡରେ ଏତିକି ଥିଲା, ଯେତେ ଯାହା ବି ହଉ ମୁଁ ଏ ଝିଅର ହାତକୁ ଧରିବି, କେବେ ଛାଡ଼ିବିନି, ମୋ ଝିଅ ସହିତ ରହିବି। ବାପା ମା ଭାବିଲେ କଣ କଲେ ସେ ଦି ଜଣ ଅଲଗା ହେଇଯିବେ। ତାଙ୍କ ମାଇଣ୍ଡରେ କିଛି ଆସିଲାନି। ଗୋଟେ ଜିନିଷ ଆସିଲା କି ବ୍ଲାକ୍ ମ୍ୟାଜିକ୍। ସତରେ କଣ ବ୍ଲାକ୍ ମ୍ୟାଜିକ୍ କଲେ ଗୋଟେ ଭଲ ପାଇବା ଭାଙ୍ଗିଯାଏ? ସତରେ କଣ ବ୍ଲାକ୍ ମ୍ୟାଜିକ୍ କଲେ ଦି ଜଣ ଦି ଜଣଠୁ ଅଲଗା ହେଇଯିବେ? ବାପା ମା ବ୍ଲାକ୍ ମ୍ୟାଜିକ୍ କରିକି ଚେଷ୍ଟା ଲଗେଇଲେ ଦି ଜଣଙ୍କୁ ଅଲଗା କରିଦେବା। ବ୍ଲାକ୍ ମ୍ୟାଜିକ୍ କଲେ, କିନ୍ତୁ ସତ ଭଲ ପାଇବା ପାଖରେ ଯେକୌଣସି ଶକ୍ତି ଆସିଲେ ବି ହାରିଯିବ। ଯଦି ସତ ଭଲ ପାଇବା ଥିବ, ସେଠି ଭଗବାନ ବି ହାରିଯିବେ। ସେ ବ୍ଲାକ୍ ମ୍ୟାଜିକ୍ କଲେ ସତ, କିନ୍ତୁ ସେମାନେ ତଥାପି ଅଲଗା ହେଇନଥିଲେ। ତଥାପି ସେମାନଙ୍କର ଭଲ ପାଇବା ବହୁତ ଥିଲା। କିଛି ଦିନ ଗଲା ପରେ କଣ ହେଲା କେଜାଣି, ସେ ଝିଅ କିଛି ଗୋଟେ ଭୁଲ କରି ବସିଲା, ଯୋଉଟା କି ସେ ପୁଅ ଜାଣିଲା କି ଝିଅ କିଛି ଗୋଟେ ଭୁଲ କରିଛି। ସେ ପୁଅକୁ ବହୁତ କଷ୍ଟ ହେଲା। ସେ ଝିଅର ଭୁଲ ସେ ପୁଅକୁ ବହୁତ କଷ୍ଟ ଦେଲା। ଦେନ୍ ତାଙ୍କ ଭିତରେ ବହୁତ ବଡ ଗୋଟେ ଆର୍ଗୁମେଣ୍ଟ ହେଲା। ଦେନ୍ ସେଇ ଆର୍ଗୁମେଣ୍ଟରେ ଦି ଜଣଙ୍କର ଫାଇନାଲି ବ୍ରେକଅପ୍ ହେଇଗଲା। ଦେନ୍ ସେ ଝିଅ ଘର କୋଉଠୁ ଗୋଟେ ଅଲଗା ଜାଗାରେ ମ୍ୟାରେଜ ଦେଖିକି ସେ ଝିଅକୁ ମ୍ୟାରେଜ କରେଇଦେଲେ। ସେ ଝିଅ ଅଲଗା ଜାଗାରେ ବାହା ହେଇଗଲା। ଦେନ୍ ପୁଅ ଏକୁଟିଆ ରହିଲା, କଷ୍ଟ ପାଇଲା। 3-4 ବର୍ଷର ଭଲ ପାଇବାରେ ଯାହା ସବୁ ସ୍ମୃତି ସାଉଣ୍ଡି ଥିଲା, ସେ ସବୁ ଜିନିଷକୁ ଛାତି ଭିତରେ ସ୍ମୃତି କରିକି ରଖିଦେଲା। ମତେ କୁହନ୍ତୁ ଆପଣମାନେ, ଏମିତିକା ଷ୍ଟୋରି କଣ ତମ ମାନଙ୍କ ଲାଇଫରେ ହେଇଛି? ଯଦି ହେଇଛି, ତାହେଲେ ମତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଷ୍ଟୋରିଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଆଣ୍ଡ ଏମିତି ଆଉ କିଛି ଷ୍ଟୋରି ଶୁଣିବା ପାଇଁ ମୋ ଚ୍ୟାନେଲ ସହିତ ଆପଣମାନେ ଯୋଡ଼ି ହେଇ ରୁହନ୍ତୁ। ଆପଣମାନଙ୍କର ଯଦି ସେମିତି କିଛି ରିଏଲ ଷ୍ଟୋରି ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ଆପଣମାନଙ୍କର ମେଲ୍ ଆଇଡି ଦିଅନ୍ତୁ। ମୁଁ ଆପଣମାନଙ୍କ ସହିତ ମେଲରେ କଣ୍ଟାକ୍ଟ କରିବି। ଦେନ୍ ଆପଣମାନଙ୍କର ରିଏଲ ଷ୍ଟୋରିକୁ ମୁଁ ମୋ ଷ୍ଟୋରି ଲାଇବ୍ରେରୀରେ ପ୍ରେଜେଣ୍ଟ କରିବି। ରହିଲି, ନମସ୍କାର।